ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ। ମୋ ତରଫରୁ ଆଉ ନୂଆ ନୂଆ କମେଡ଼ି ମୁଁ ଆରମ୍ଭ କରୁଛି। ମୋର ଚ୍ୟାନେଲ୍ ନାଁ ରହିଛି କମେଡ଼ି ଚ୍ୟାନେଲ୍ ରହିଛି, କିନ୍ତୁ ମୋ ଚ୍ୟାନେଲରେ କମେଡ଼ି ପ୍ରସାରିତ ହେବ, ଅଲଗା ଭିଡ଼ିଓ ବି ପ୍ରସାରିତ ହେବ। ତେଣୁ କରିକି ଆପଣମାନଙ୍କର ସହଯୋଗ ଦରକାର ମୋତେ। ଆଉ ଆପଣମାନଙ୍କର ସହଯୋଗର ହାତ ମୋ ଆଡ଼କୁ ବଢ଼ାନ୍ତୁ। ତେଣୁକରି ମୁଁ ଆଗକୁ ଯାଇପାରିବି। ଜୟ ଜଗନ୍ନାଥ। ଆକ୍ଚୁଆଲି ଘଟଣା କ'ଣ, ବର୍ତ୍ତମାନ ଗୋଟେ ଗୀତଟି ବହୁତ ଭାଇରାଲ୍ ହେଇଛି। ଯେଉଁ ଗୀତର ନାଁ ହେଉଛି ଆମର ପୁଷ୍ପା ଫିଲ୍ମର ଏମିତି ଯେଉଁ ଆମର ଆଲୁ ଅର୍ଜୁନ ଏମିତି ଏମିତି ନାଚୁଥିବେ, ଦେଖିଥିବେ ଆପଣମାନେ। ସେଇଟା ଏବେ ବହୁତ ଭାଇରାଲ୍ ହେଇଛି। ଆଉ ତ ସେଇ ଗୀତରେ ମୁଁ ଗାଁକୁ ଯାଇଛି। ମୁଁ କହିଲି ଚାଲ ମୁଁ ବି ଗୋଟେ ରିଲ୍ସ କରି ନେଉଛି, ଗୋଟେ ରିଲ୍ କରିଦେବା ଭାବିଲି। କହିକିରି ମୁଁ ଜଷ୍ଟ ଟେକି ହେଇକିରି ଟେକି ହେଇକିରି ଜଷ୍ଟ ଯାଉଛି, ବାଡ଼େଇ ହେଇଗଲି। ଗୋଟେ ଅଖାଡ଼ୁଆ ଲୋକଟା ଆମ ଗାଁର, ତା ଦେହରେ ବାଡ଼େଇ ହେଇଗଲି। ସତ ଚଟକଣି ଦିଟା। ମୁଁ କହିଲି ମାଇଲ ପାଇଁ ନା କ'ଣ ଫାଳିକିଆ ଟେକି ହେଇ ଆସି ବାଡ଼େଇ ହେଇଯାଉଛୁ। ମୁଁ ଆଉ କିଛି ନ କହି ଚୁପ୍ ହେଇ ପଳେଇ ଆସିଲି। ଆଉ ତାପରେ ଭାବିଲି ଜୀବନରେ ଆଉ କେବେ ଏମିତି ନାଚିବିନି।